ଦଧିବାନ ମନ୍ଦିରରେ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଠାକୁରଙ୍କୁ ବିଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇଛି ଏବଂ ତାପରେ ଯେଉଁ ପୂଜକ ଅଛନ୍ତି ମନ୍ଦିରରେ ଠାକୁରଙ୍କୁ ଭୋଗ ଅର୍ଚ୍ଚନା କରିବେ। ଭୋଗ ଅର୍ଚ୍ଚନା କଲାପରେ ଏ ଯେଉଁ ଭକ୍ତମାନେ ଏଠାରେ ଅଛନ୍ତି ଆଳତୀ ଗ୍ରହଣ କରିବେ। ଆଳତୀ ଗ୍ରହଣ କଲାପରେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଠାକୁରଙ୍କର ଅଛି ନୀତି କାର୍ଯ୍ୟକ୍ରମ ସବୁ ସମ୍ପାଦିତ ହେବ। ତେବେ ଆପଣମାନେ ଦେଖିପାରୁଥିବେ ସିଧା ଆମ ଟିଭି ଚ୍ୟାନେଲ ମାଧ୍ୟମରେ ଯେ କିପରି ଏଠାରେ ଦଧିବାମନ ମନ୍ଦିରରେ ବର୍ତ୍ତମାନ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ କୀର୍ତ୍ତନ ଯେଉଁ ଅଛି କୀର୍ତ୍ତନିଆମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଖୋଳ କୀର୍ତ୍ତନ ଖୋଳ ତାଳ ଏବଂ ଘଣ୍ଟ ଧରି ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ଆଳତୀ ଶେଷ ହେଲେ ଏଠାରେ କୀର୍ତ୍ତନ ମଧ୍ୟ ଆରମ୍ଭ ହେବ। ପ୍ରତିଦିନ ଏଠାରେ ଜିଲ୍ଲାରୁ କୋଣ ଅନୁକୋଣରୁ ପ୍ରତିଦିନ ଭକ୍ତମାନେ ଏଠିକି ଗୋଟେ ପ୍ରକାର ଆସନ୍ତି। ସେମାନଙ୍କର ଭକ୍ତି ମନରେ ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଅଗାଢ ବିଶ୍ୱାସ ସେ ବିଶ୍ୱାସକୁ ଧରି ଏମାନେ ଏଠାରେ ଆସି ପହଞ୍ଚନ୍ତି। ଆଉ ସକାଳର ଯେଉଁ ମନ ଯେଉଁ ଏଇ ଯେଉଁ ଠାକୁରଙ୍କୁ ଦର୍ଶନ କଲାପରେ ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଭାବ ଥାଏ ଯେଉଁ ପ୍ରାର୍ଥନା ଥାଏ ସେମାନେ ଆସି ଏଠାରେ ଠାକୁରଙ୍କୁ ଜଣାଇଥାନ୍ତି। ଆଉ ତାଙ୍କର ପ୍ରତିଦିନର କାର୍ଯ୍ୟକ୍ରମ ଏଇଠୁ ହିଁ ଆରମ୍ଭ କରିଥାନ୍ତି। ଆଉ କିପରି ତାଙ୍କର ଦିନଟି ମଙ୍ଗଳମୟ ହେବ କିପରି ଶୁଭଙ୍କର ହେବ ଆଉ ଠାକୁରଙ୍କ ପାଖରେ ତାଙ୍କର ସବୁ ଦୁଃଖ ଆଉ ପ୍ରକଟ କରିଥାନ୍ତି ଏଇଠାରେ ହିଁ ଆସି ସମସ୍ତେ। ତେବେ ଯଦି କହିବା ରାୟଗଡ଼ା ଜିଲ୍ଲାରେ ଏ ମନ୍ଦିର ନିହାତି ପ୍ରତିଷ୍ଠା ବିଶେଷ ପୁରୁଣା ନ ହୋଇଥିଲେ ମଧ୍ୟ ଅଳ୍ପ ଦିନରେ ବହୁତ ପ୍ରସାର ଓ ପ୍ରସାର ଲାଭ କରିଛି। ତେବେ ଆମେ କିଛି ଭକ୍ତ ଅଛନ୍ତି ଭକ୍ତମାନଙ୍କଠାରୁ ପ୍ରତିକ୍ରିୟା ରଖିବା ଯେ କେବେ ଏ ମନ୍ଦିର ପ୍ରତିଷ୍ଠା ହେଲା ଆଉ କ'ଣ ପାଇଁ ଏ ଯେଉଁ ପରିବେଶ ଏଠାରେ ଯେଉଁ ଶାନ୍ତ ସରଳ ପରିବେଶ ମଧ୍ୟରେ ଏ ଯେଉଁ ମନ୍ଦିରଟି ଅବସ୍ଥିତ ଅଛି କେମିତି ଏଠାରେ ମନସ୍ଥ କଲେ ଯେ ଏଇ ମନ୍ଦିରଟି ଏଠାରେ ପ୍ରତିଷ୍ଠା କରିବାକୁ କହିବେ ସାର୍। କେବେଠାରୁ ଏ ମନ୍ଦିରଟି ଏଠାରେ ରହିଲାଣି କେବେଠାରୁ ଆପଣମାନେ ଚିନ୍ତା କଲେ ଏଠାରେ ଏ ମନ୍ଦିରକୁ କରିବାକୁ? ଆଗରୁ ପ୍ରଥମେ ଆମର ଜଣେ ପୂଜାରୀ ଥିଲେ, ସେ ଠାକୁରଙ୍କୁ ଆଣି ଏଠି ଛୋଟିଆ ଗୋଟେ ଗୃହରେ ପ୍ରତିଷ୍ଠା କରିଥିଲେ। ତାପରେ ଆମ ସମସ୍ତେ ବସି ସେ ତାଙ୍କର ଦେହାନ୍ତ ପରେ ଆମେ ସମସ୍ତେ ବସି ଆଉ ଗୋଟେ ଛୋଟିଆ ମନ୍ଦିରଟେ କଲୁ। ସେଇ ପାଖରେ ଆଉ ଗୋଟେ ମନ୍ଦିର ରଖିଛୁ, ସେଇ ମନ୍ଦିରରେ ଠାକୁରଙ୍କର ସେବା ଚାଲିଲା। ତାପରେ ଆଉ ଗୋଟେ ଟ୍ରଷ୍ଟି ବୋର୍ଡ଼ ତିଆରି ହେଲା, ସେ ଟ୍ରଷ୍ଟି ବୋର୍ଡ଼ର ଡିସିସନ୍ ଅନୁଯାୟୀ ଆମେ ଲୋକଙ୍କ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏଇ ମନ୍ଦିରଟା ଆମେ କରିପାରିଲୁ। ଠାକୁରଙ୍କୁ ହିଁ ସବୁ କଲେ ଏ ମନ୍ଦିର, ଆମେ ତ କିଛି କରିନାହୁଁ। ଆଉ ତାରି ପରେ ଠାକୁରଙ୍କ ମାନେ ପୂଜା ଅର୍ଚ୍ଚନା ଚାଲିଛି। କେତେ ବର୍ଷ ହେଲାଣି ଏ ମନ୍ଦିର ଆପଣ ଏଠି ସ୍ଥାପନ କଲେଣି? ଆଉ ଏ ଯେଉଁ ପରିବେଶଟା ଅଛି ନିହାତି ରାୟଗଡ଼ା ଜିଲ୍ଲାରୁ ବାହାର ମାନେ ସୋର ଶବ୍ଦ ଯେଉଁ କହନ୍ତି ଆମର ଗହଳିପୂର୍ଣ୍ଣ ନୁହଁ, ଶାନ୍ତ ସରଳ ମାନେ ଶାନ୍ତ ପରିବେଶ, କିପରି ଆପଣ ଏଠି ଗୋଟେ ଏମିତି ଚିନ୍ତା କଲେ ଏଠି କରିବାକୁ? ନା, ଏଇ ଏଇ ମନ୍ଦିର ଠାକୁରଙ୍କୁ ଆଗରୁ ଆଣିଥିଲେ ସେ ପୁରୋହିତ ବାଣବିହାରୀ ମିଶ୍ର, ତାରି ପରେ 8 ବର୍ଷ ହେଲା ଠାକୁର ଏଠି ପୂଜା ପାଉଛନ୍ତି। ତାପରେ ସେ ଏଇଠି ଗୋଟେ ଜାଗା ଠିକ୍ କଲେ, ଏ ଜାଗାରେ ଶାନ୍ତ ଜାଗାଟି ଏଇଠି, ତାପରେ ଆମେ ମନ୍ଦିର ପ୍ରତିଷ୍ଠା କଲୁ, ଠାକୁର ଆମର ଏଠି ସେବା ପାଉଛନ୍ତି।